ବର୍ତ୍ତମାନ ଝାରସୁଗୁଡ଼ା ଉପନିର୍ବାଚନର ସପ୍ତମ ରାଉଣ୍ଡ ଶେଷ ହୋଇଛି। ଏହି ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ିକୁ ମୋର 40,220 ଖଣ୍ଡ ଭୋଟ୍ ମିଳିଛି, ବିଜେପିକୁ 21,974 ଏବଂ କଂଗ୍ରେସ ପ୍ରାର୍ଥୀ ପାଇଛନ୍ତି 2,369 ଖଣ୍ଡ ଭୋଟ୍। ଆଉ ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ି 18,246 ଖଣ୍ଡ ଭୋଟ୍ରେ ଆଗୁଆ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ରହିଛି ବିଜେପି, ଆଉ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। ଆଉ ଗଣତି ପାଇଁ ଆଉ ମାତ୍ର 12 ରାଉଣ୍ଡ ବାକି ରହିଛି। ଆମେ କହି ରଖୁଛୁ, ସପ୍ତମ ରାଉଣ୍ଡରେ ବିଜେଡ଼ିକୁ ମିଳିଛି 4,611, ବିଜେପିକୁ ମିଳିଛି 2,116 ଖଣ୍ଡ ଏବଂ କଂଗ୍ରେସକୁ ମିଳିଛି 420 ଖଣ୍ଡ ଭୋଟ୍। ମୋଟ ରାଉଣ୍ଡ କହିବାକୁ ଗଲେ ମୋଟ ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ିକୁ ମିଳିଛି ଆପଣଙ୍କର 40,220, ବିଜେପିକୁ ମିଳିଛି 21,974, କଂଗ୍ରେସକୁ 2,369 ଏବଂ ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡ଼ି 18,246 ଖଣ୍ଡ ଭୋଟ୍ରେ ଆଗୁଆ ରହିଛି।